ମୋତେ ହସାବାର କନାବାର କାମଟେ ଦେଇଥିଲେ ଆପଣମାନଙ୍କୁ କେତେ ହସେଇଛେ କେତେ କନେଇଛେ ସେଟା ଆପଣମାନେ ବୁଝିବେ ଆଉ ଗୋଟେ ଛୋଟ କବିତା ଶୁଣିକରି ଆପଣମାନେ ଯିବେ ଝିଅ ଜନମ ଉପରେ କୁହାଗଲା ମୁଁ ପୁଅ ଜନମ ଉପରେ କବିତାରେ କହିମି ପୁଅଟେ ଜନମ ହେଲେ କିଛି ନାଇଁ ହେଲେ ବି ମା ବୁଆ ବସନ୍ ମେଟ୍ ମୁଠେ ଦେବେ ବୋଲିକରି ଆପଣମାନେ ମା ମାନେ ଅଛନ୍ ଧ୍ୟାନ ଦେବେ କବିତାକେ ମାଟେ କହୁଛେ ତାର ପୁଅକେ ମୋତେ ମେଟ୍ ନେଇ ଦେବୁ ବୋଲିକରି ମା କହେ ପୁଅ ଶୁଣରେ ମୋର ଗେଲା କଥାକେ ଟିକେ ଦେ ମନ ପୁଅ ଜନମ ପରେ ସଂସାରେ ସାରଗା ମା ବୁଆର ବଢେ ଧନ ମା ବୁଆର ପାଦେ ପାଇବୁ ଶରଣ ବାଟେ ବାଟେ ଯଦି ଥିବୁ ମୋର କଥା ଟିକେ ମାନିଥିବୁ ପିଲା ମୋତେ ମେଟ୍ ପଛେ ନେଇ ଦେବୁ ମୋତେ ମେଟ୍ ପଛେ ନେଇ ଦେବୁ ମୋତେ ମେଟ୍ ପଛେ ନେଇ ଦେବୁ ଆରେ ପାଠ ପଢି ନେବୁ ଗୁରୁ କେ ତୋର ମାନି ସରଗତା କର ପାଦେ ଗୁରୁର ଆଶିଷ ଜଗତ ଜିତିବୁ ଅଛେ ସବୁ ତାଙ୍କର ହାତେ ବୋଲ ହାତ ମାନି ବ୍ୟବହାର ଦେଖାବୁ ମୂଳ ଗାଡି ହେବୁ ଠିଆ ଯେନ୍ଟା କହିବେ ଲଭି ନେଇଯିବୁ ଝେ ଝପଟ କରବୁ ଛୁଆ ଆରେ ଗୁରୁ କେ ସୁମରି ଅହରହ ତୁଇ ତାଙ୍କର ପାଦେ ପୂଜା ଦେବୁ ଆର ପାଠ ପଢି ପିଲା ନା ରଖବୁ ରେ ମୋତେ ମେଟ୍ ପଛେ ନେଇ ଦେବୁ ମୋତେ ମେଟ୍ ପଛେ ନେଇ ଦେବୁ ମୋତେ ମେଟ୍ ପଛେ ନେଇ ଦେବୁ ବଡ଼ ହେଲେ ପିଲା କରବୁ ଚାକିରି ଉଣା ଦେଶେ ଦେଇ କରି ବିହା ବରପଣ ହୋଇଗଲା ପରେ ବହ କେତେ ଧରି କରି ଭାଇ ଗଦା ତୋର ରକ୍ତର ଭାବ ମୁହୁକେ ନେ ଦେବୁ ମୁଣି ଆର ତାଙ୍କର ଠାରୁ କେବେ ଗହନା ନେ ନେବୁ ରେ ଭାଇ ଭାଗର ଜମି ବାଡ଼ି ଆରେ ଗୁଟେ ମାର ତୁମେ ସନ୍ତାନ ଅଗା ତାଙ୍କର ସେବା କରୁଥିବୁ ଆର ଅନୁମୁଷିଆ କବାର ନେ କରବୁ ବାବୁ ରେ ମୋତେ ମେଟ୍ ପଛେ ନେଇ ଦେବୁ ମୋତେ ମେଟ୍ ପଛେ ନେଇ ଦେବୁ ମୋତେ ମେଟ୍ ପଛେ ନେଇ ଦେବୁ ଆରେ ବଡ ହେଲେ ପିଲା କମାବୁ ଟଙ୍କା ହାତେ ଥିବା କୁଟି କୁଟି କେବେ ନେ କରବୁ ଲାଗ ଜାଣି ଥାରେ ମରିଯିବୁ ଛୁଟି ଛୁଟି ଲାଜ ଖୁଜ ଠାନୁ ରହେବୁ ଦୁରିଆ ଲାଜ ନିଆ ବଢେ ପାପି ଆରେ ଗହଲିଲା ଧନପୁର ସିପେଟକେ ଅନିଏ ପକାଶି ଖାପି କରମ କେ ତୋର ମହାପୁରୁ ବୋଲି ସତେ ସତେ ଦେଖିବୁ ଆରେ ଗରିବ ଦୁଃଖୀ ଆଶାଟେ ହେବୁ ରେ ମୋତେ ମ୍ୟାଟ ପଛି ନେଇ ଦେବୁ ମୋତେ ମ୍ୟାଟ ପଛି ନେଇ ଦେବୁ ମୋତେ ମ୍ୟାଟ ପଛି ନେଇ ଦେବୁ ତୋର ମା ବୁଆ ଗୁଟେ ତ ଜୀବନ ନେଇ କରିନେବୁ ଭିନେ ଇନ ମା ରହେବା ସେନ ବା ରହେବା ନେଇ ରଖବ ଝନେ ଝନେ ମା ଯେ ରହେବା ସାନଟାରେ ଘରେ ବଡ଼ଟାରେ ଘରେ ବୁଆ ଆରେ ମାସେ ପରେ ମାସେ ଅଦଲ ବଦଲ ଇନ ଘେ ସେନ ଘେ ଥୁଆ ଆରେ ଗୁରସ୍ ବି ଥିଲ କେ ମାସେ ଛାଡି ମାସେ ହେଟା ସୋର କରୁଥିବୁ ଆରେ ମା ବୁଆ କେ ତୋର ଭିନେ ନେ କରବୁ ରେ ମୋତେ ମ୍ୟାଟ ପଛେ ନେଇ ଦେବୁ ମୋତେ ମ୍ୟାଟ ପଛେ ନେଇ ଦେବୁ ମୋତେ ମ୍ୟାଟ ପଛେ ନେଇ ଦେବୁ ଆରେ ମରିଗଲା ଯେ ସରିଗଲା ସେ କାଇ ଜାନି ମ୍ୟାଟ ଦିଆ ମ୍ୟାଟ ଦେବାର ଲାଗି ଶହ ଶହ ଆଇବେ ସେବା କରବାର ଲାଗି ଛୁଆ ଆରେ ସ୍ୱର୍ଗ ନରକ ଇଠାନେ ଅଛେ ତ କରମ କରିଥା ଜାନି ହେନ୍ତା ପୁଅଟେ ପାଇଛେ ବୋଲି ରେ ସ୍ୱର୍ଗ ମୁଇଁ ପାଇଯିମି ଆରେ ତୀର୍ଥ ବାର୍ଥ ଦରକାର ନେଇ ଘରକେ ମନ୍ଦିର କରବୁ ମା ବୁଆ ତୋର ମହାପୁରୁ ବାବୁ ମୋତେ ମ୍ୟାଟ ପଛେ ନେଇ ଦେବୁ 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 ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଦର ଘରକେ ଆପଣଙ୍କର ସ୍ନେହ ସସେକେ ଆପଣମାନେ ଯେନ୍ ହିସାବରେ ତାଲି ଟିକେ ପିଟିଲେ କବିତାରେ ଆମକୁ ତହକ ଟିକେ ଦେଲେ ଆମେ ଧନ୍ୟବାଦ ଦଉଛୁ ଆପଣମାନଙ୍କୁ କିଏ ତଲେ ବସିକିରି ଏତିକି ବେଲ ଦେଖୁଛି କିଏ ଠାରେ ଠାରେ ଦେଖୁଛେ କେତେ ଲୋକ ଅଛନ୍ ଉପରୁ ଦେଖୁଛନ୍ ଆର ପାଲା ଆର ନାଟ ଶୁଇକିରି ସିନା ଦେଖସନ୍ କବି ସମ୍ମିଳନୀ ବି ଶୁଇକିରି ଛୁଆମାନେ ଦେଖୁଛନ୍ ଏ ତାକୁ ଆର ଧନ୍ୟବାଦ ହଉ ଆଜିର ଲାଗି ଏତିକି ଡାକେମି ଇହାଦେ ଆଜ୍ଞା ସୋମେନ୍ଦ୍ର ପଣ୍ଡା ଆଜ୍ଞାକୁ ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ଧନ୍ୟବାଦ ପର୍ଯ୍ୟାୟକେ ଆଗକେ ନେବେ ସେ ହେଉଛନ୍ତି ଡିରେକ୍ଟର ଅଫ ବିକାଶ ସ୍କୁଲ ତାଙ୍କୁ ମୁଁ ଅନୁରୋଧ କରୁଛେ ସେ ମଞ୍ଚ ଉପରକେ ଆସିକିରି ଆମର କବି କୁଟୁମ୍ବକେ ଦୁଇ ପଦ ତହଙ୍କ ଦେବେ ଆଜିର ଲାଗି ଧନ୍ୟବାଦ।